ଘରୁ ବାହାରି ଯାଇଥିଲେ ପରିବାର ଲୋକେ, ଆଉ ତାପରେ ଘରେ ପଶିଲେ ଚୋର। ଘରେ ଯାହା ଥିଲା ସମସ୍ତ ଟଙ୍କା ସୁନା ଗହଣା ସବୁ ଲୁଟି ଚମ୍ପଟ ମାରିଛନ୍ତି ଚୋର। ଏବେ ମାମଲା ଯାଇ ପହଞ୍ଚିଛି କମର୍ଦ୍ଧା ଥାନାରେ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୁଟୁଣା ଗ୍ରାମର ହିମାଂଶୁଙ୍କ ଘରେ କଳା କନା ବୁଲାଇ ଦେଇଛନ୍ତି ଚୋର। ଏବେ ଏନେଇ ହିମାଂଶୁ କମର୍ଦ୍ଧା ଥାନାରେ ଅଭିଯୋଗ କରିଛନ୍ତି। ହିମାଂଶୁଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଅନେକ ଗୁଡ଼ିଏ ଘରର ଆସବାବପତ୍ର ମଧ୍ୟ ଚୋରମାନେ ନେଇଯାଇଛନ୍ତି। ହିମାଂଶୁ ଶେଖର ମହାପାତ୍ରଙ୍କ ପରିବାର ଲୋକେ 2 ଦିନ ପୂର୍ବରୁ ସମ୍ପର୍କୀୟ ଘରକୁ ବୁଲିବା ପାଇଁ ଯାଇଥିଲେ। ଠିକ୍ ସେତିକି ବେଳେ ଘରେ ପଶିଥିଲେ ଚୋର। ଘରର ତାଲା ଭାଙ୍ଗିବା ସହିତ ଆଲମାରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ଚୋର। ଏଇ ଦେଖନ୍ତୁ ଘରର ଆସବାବପତ୍ର କେମିତି ଏଣେ ତେଣେ ହୋଇ ପଡ଼ି ରହିଛି। ତେବେ କମର୍ଦ୍ଧା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏହି ଚୋରମାନଙ୍କୁ କେବେ ଖୋଜି ପାଉଛି କେବଳ ତାକୁ ହିଁ ଅପେକ୍ଷା। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।